ଦର୍ଶକ ବନ୍ଧୁ, ମୁଁ ନିକିତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ପୁଣି ଏକ ନୂଆ ଭିଡ଼ିଓକୁ। ଆଜିର ଟପିକ୍ କ'ଣ ଆପଣମାନେ ଜାଣିସାରିଥିବେ ମନେ ହେଉଛି। ତ ଦର୍ଶକ ବନ୍ଧୁ, ଆପଣଙ୍କ ଘରେ ଛୋଟ ଛୋଟ ପିଲାଙ୍କୁ ଥ୍ରସ୍ ହେବାର ଦେଖିଥିବେ। ସେ ସମୟରେ ଛୁଆର କେମିତି କେୟାର ନେବେ, ସେ ବିଷୟରେ ଆଜି ମୁଁ କହିବି। ତ ଦର୍ଶକ ବନ୍ଧୁ, ମୁଁ ସର୍ବପ୍ରଥମେ କହି ରଖିବି କି ଏହି ଥ୍ରସ୍ କ'ଣ, ଏହା କାହିଁକି ହୁଏ ଓ କିପରି ଶିଶୁକୁ ପ୍ରଭାବ ପକାଇଥାଏ ଓ ଏହାର ଉପଶମ ସବୁ କ'ଣ କରିବେ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଶିଶୁ ପାଟିରେ ଫଙ୍ଗସର ଏକ ସଂକ୍ରମଣ ହେଲେ ତାର ଜିଭ, ଓଠର ଧାର, ଭିତର ଜିଭ, ଗାଲରେ ଧଳା ରଙ୍ଗର ବୋଳ ବସିଲା ଭଳି ଘା ହୋଇଥାଏ। ତ ଆପଣମାନେ କ'ଣ ଜାଣିଲେ ନା ଥ୍ରସ୍ ହେଉଛି ଏକ ସଂକ୍ରମକ ରୋଗ, ଯାହା ଶିଶୁର ଜିଭ, ଓଠର ଧାର, ଭିତର ଜିଭ, ଗାଲରେ ଧଳା ରଙ୍ଗର ବୋଳ ବସିଥାଏ। ଏହାକୁ ଆମେ କେଉଁ କେଉଁ କେଉଁମାନେ ଥ୍ରସ୍ କୁହନ୍ତି ଆଉ କେଉଁ କେଉଁମାନେ ଘା ବୋଲି ମଧ୍ୟ କହିଥାନ୍ତି। ଏହି ଘା ଫଳରେ ଶିଶୁ ଖୁବ୍ କଷ୍ଟ ପାଏ ଓ ଯନ୍ତ୍ରଣା ମଧ୍ୟ ଅନୁଭବ କରେ। ଏହି କଷ୍ଟ ଅନୁଭବ କରିବା ଦ୍ୱାରା ଶିଶୁ ପକ୍ଷରେ କୌଣସି ଖାଦ୍ୟକୁ ଶୋଷଣ କରି ଖାଇବା କଷ୍ଟକର ହୋଇଥାଏ। ତ ଆପଣମାନେ ସମସ୍ତେ ଜାଣି ରଖନ୍ତୁ, ଶିଶୁକୁ ଶୋଷଣ କରିଲା ଭଳି କୌଣସି ଖାଦ୍ୟ ଖାଇବାକୁ ଦେବେ ନାହିଁ। ତାକୁ ଚାମଚ କିମ୍ବା ହାତ ମାଧ୍ୟମରେ ଖୁଆଇବେ। ଶିଶୁ ଅସ୍ୱସ୍ତି ବୋଧ କରେ ଓ ଚିଡ଼ଚିଡ଼ା ହୋଇଯାଏ। ଯଦି ଶିଶୁ ଜାଣିଥାନ୍ତୁ, ଶିଶୁ ବହୁତ ଅସ୍ୱସ୍ତି ବୋଧ କରେ ଓ ଚିଡ଼ଚିଡ଼ା ମଧ୍ୟ ହୋଇଯାଏ, ଯଦି ଶିଶୁର ଖାଉଥିବା ପାତ୍ର, ବୋତଲ, ନିପଲକୁ ଉତ୍ତମ ରୂପେ ବିଶୋଧ କରାନଯାଏ, ତେବେ ଏ ପ୍ରକାର ସଂକ୍ରମଣ ଦେଖାଯାଏ। ତ ଆମେମାନେ ସମସ୍ତେ କ'ଣ ଜାଣିଲେ ନା ଶିଶୁ ବ୍ୟବହାର କରୁଥିବା ପାତ୍ର ଗୁଡ଼ିକୁ ବିଶୁଦ୍ଧ କରି ବ୍ୟବହାର କରିବେ, ଯଦ୍ୱାରା ଏହି ସଂକ୍ରମକ ରୋଗ ଦେଖାଯିବ ନାହିଁ। ନଚେତ୍ ବିଶୁଦ୍ଧ ନ କରିବା ଦ୍ୱାରା ଏହି ସଂକ୍ରମଣ ଖୁବ୍ ବହୁତ ମାତ୍ରାରେ ଦେଖାଯାଇଥାଏ। ଏହା ସାଧାରଣତଃ କୃତ୍ରିମ ଦୁଗ୍ଧରେ ପରିପାଳିତ ଶିଶୁମାନଙ୍କ ନିକଟରେ ଖୁବ୍ ଅଧିକ ଦେଖାଯାଇଥାଏ। ମାତୃ ଦୁଗ୍ଧରେ ପରିପାଳିତ ଶିଶୁମାନଙ୍କ ନିକଟରେ ଏହା ଖୁବ୍ କମ୍ ଦେଖାଯାଇଥାଏ। ତ ଆପଣମାନେ ଯେତେ ପାରିବେ ମା କ୍ଷୀର ଦେବାକୁ ଚେଷ୍ଟା କରିବେ, ଯଦ୍ୱାରା ଏଭଳି ସଂକ୍ରମକ ରୋଗ ଦେଖାଯିବ ନାହିଁ, କମ୍ ଦେଖାଯିବ। ଏହା ଏକ ସଂକ୍ରମକ ରୋଗ ହୋଇଥିବାରୁ ଉପଶମ ନ ହେବା ପର୍ଯ୍ୟନ୍ତ ସୁସ୍ଥ ଶିଶୁକୁ ରୋଗୀ ନିକଟରୁ ଅଲଗା ରଖିବ। ଆପଣମାନେ ଭାବୁଥିବେ ମୁଁ କ'ଣ ଏମିତି କହିଲି, ସୁସ୍ଥ ଶିଶୁକୁ ରୋଗୀ ନିକଟରୁ ଅଲଗା ରଖିବା ପାଇଁ। ମୁଁ ପ୍ରଥମରୁ କହି ରଖିଛି, ଥ୍ରସ୍ ହେଉଛି ଏକ ସଂକ୍ରମକ ରୋଗ, ଯାହା ଖୁବ୍ ଶୀଘ୍ର ସଂକ୍ରମଣ କରିବ। ତ ଜଣେ ସୁସ୍ଥ ବ୍ୟକ୍ତିକୁ ରୋଗୀ ନିକଟରୁ ଅଲଗା ରଖିବେ, କାରଣ ଛୋଟ ଛୁଆମାନଙ୍କର ଇମ୍ୟୁନିଟି ପାୱାର ବହୁତ ଖୁବ୍ କମ୍ ଥାଏ। ତ ସେମାନଙ୍କୁ ରୋଗୀ ନିକଟକୁ ନେବା ଦ୍ୱାରା ସଂକ୍ରମକ ଖୁବ୍ ଜଲ୍ଦି ସେମାନଙ୍କ ଶରୀରକୁ ପ୍ରବେଶ କରିଥାଏ। ତ ଯେତେ ପାରିବେ ସେମାନଙ୍କ ନିକଟରୁ ଦୂରେଇ ରଖିବେ। ମୁଁ କହିବା ଅର୍ଥ, ମୁଁ କହୁନି କି ଶିଶୁକୁ ଘୃଣା କରିବା ପାଇଁ। ରୋଗକୁ ଘୃଣା କରନ୍ତୁ। ଶିଶୁ ଶରୀରରେ ଯେଉଁ ରୋଗ ଅଛି, ତାକୁ ଘୃଣା କରନ୍ତୁ, ଶିଶୁକୁ ନୁହେଁ। ଏହା ଏକ ସଂକ୍ରମକ ରୋଗ ହୋଇଥିବାରୁ ମୁଁ ସେଥିପାଇଁ କହିଲି କି ଦୂରେଇ ରଖନ୍ତୁ। ଶିଶୁର ଜିଭ ଓ ପାଟିରୁ ଥ୍ରସ୍ ଭଲ ନ ହେବା ପର୍ଯ୍ୟନ୍ତ ପୋଛି ପରିଷ୍କାର କରିବେ ନାହିଁ। ଏହାକୁ ପୋଛି ପରିଷ୍କାର କରିବା ଦ୍ୱାରା ଶିଶୁ ପାଟିରୁ ଖୁବ୍ ଜୋରସେ ରକ୍ତ ବାହାରିଥାଏ ବା ବ୍ଲଡ଼ ବାହାରିଥାଏ, ଯାହାଦ୍ୱାରା ଶିଶୁ ଖୁବ୍ ଯନ୍ତ୍ରଣା ଅନୁଭବ କରିଥାଏ। ତ ଆପଣମାନେ ଭୁଲରେ ସୁଦ୍ଧା ଏଭଳି କାମ କରିବେ ନାହିଁ, ଯାହାଦ୍ୱାରା ଶିଶୁକୁ କଷ୍ଟ ହୋଇଥାଏ। ଶିଶୁ ବ୍ୟବହାର କରୁଥିବା ବୋତଲ, ଚାମଚ, ଯେକୌଣସି ଜିନିଷ ଶିଶୁ ଯାହା ପାଟିକୁ ନିଏ, ତାକୁ ବିଶୁଦ୍ଧ କରି ବ୍ୟବହାର କରିବେ। ଯଦି ପାରିବେ, ମୁଁ ଏହାର ଉପଶମ କହୁଛି। ଘରୋଇ ଉପଚାର ଯାହାକୁ ମୁଁ କହି ରଖୁଛି, ଆପଣମାନେ ଚାହିଁଲେ ଏହା କରିପାରିବେ। ଶିଶୁକୁ ଗ୍ଲିସେରିନ୍ ସହିତ ଅଳ୍ପ ବୋରିକ୍ ପାଉଡ଼ର ମିଶାଇ ଉକ୍ତ ଦ୍ରବଣକୁ ଶିଶୁର ପାଟିରେ ଲଗାଇବା ଦ୍ୱାରା ଶିଶୁ ଆରାମ ଅନୁଭବ କରେ। ଯଦି ଏହି ସମସ୍ତ ବ୍ୟବସ୍ଥା ସତ୍ତ୍ୱେ ଥ୍ରସ୍ ଉପଶମ ନ ହେଲେ, ଶିଶୁ ନିମନ୍ତେ ଡାକ୍ତରଙ୍କ ପରାମର୍ଶ ନିହାତି ଆବଶ୍ୟକ ଓ ନେବେ ମଧ୍ୟ। ଏହା ଥିଲା ଆଜିର ଭିଡ଼ିଓ। ମନେ ହୁଏ ଆପଣମାନେ ସମସ୍ତେ ବୁଝିପାରିଥିବେ। ପୁଣି ଏକ ନୂଆ ଭିଡ଼ିଓ ଶିଶୁମାନଙ୍କ ନିମନ୍ତେ ନେଇ ଆସିବି ଖୁବ୍ ଶୀଘ୍ର। ରହୁଛି, ନମସ୍କାର। ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତ ମୁଁ ଯେଉଁ ଭିଡ଼ିଓ କରିବି, ସର୍ବପ୍ରଥମେ ଆପଣମାନଙ୍କ ନିକଟରେ ପହଞ୍ଚିବ।